ढालुन। ଏହି ସ୍ୱଚ୍ଛ ଚୂନ ପାଣିରୁ ଅଳ୍ପ ଅନ୍ୟ ଏକ ପାତ୍ରରେ ନେବା। ଚୂନ ପାଣି ମଧ୍ୟରେ ଗୋଟିଏ ସରବତ ନଡ଼ି ବୁଡ଼ାଇ ଫୁଙ୍କିବା। କିଛି ସମୟ ପରେ ଦେଖିବା ସ୍ୱଚ୍ଛ ଚୂନ ପାଣିର ରଙ୍ଗ ଧଳା ହୋଇଯାଇଛି ଏବଂ ଏହାକୁ ରଖିଦେଲେ କିଛି ସମୟ ପରେ ପାତ୍ରର ତଳ ଭାଗରେ ଗୋଟିଏ ଧଳା ପଦାର୍ଥ ଜମିଯିବ। ଏହି ପଦାର୍ଥଟି ଦାନା ସଦୃଶ ଗୋଟିଏ ନୂଆ ପଦାର୍ଥ ଅଟେ। ଏହାର